ଓଡ଼ିଶାର ଏକ ଛୋଟ ଗାଁ। ଗାଁ ପାଖରେ ଥିଲା ଏକ ପୁରୁଣା ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଏକ ବଡ଼ ବଟଗଛ। ସେଇ ଗଛ ତଳେ ରହୁଥିଲେ ଗୁଡ଼େ ମାଙ୍କଡ଼। ଗାଁ ଲୋକେ ଭୟ କରୁଥିଲେ, କାହିଁକି ନା ମାଙ୍କଡ଼ ମାନେ କେବେ କେବେ ଫଳ, ଚାଉଳ, ଖାଦ୍ୟ ନେଇଯାଉ। ସେଇ ଗାଁରେ ଥିଲେ ଏକ ବୁଢ଼ା, ରଘୁନାଥ ବାବା। ସେ ଗରିବ, କିନ୍ତୁ ମନ ଭଲ। ପ୍ରତିଦିନ ସକାଳେ ସେ ନିଜ ଖାଦ୍ୟରୁ ଅଳ୍ପ ଅଳ୍ପ କରି ମାଙ୍କଡ଼ମାନଙ୍କୁ ଦେଉଥିଲେ। ଦିନ ଗଲା, ମାସ ଗଲା, ମାଙ୍କଡ଼ମାନେ ବୁଢ଼ାକୁ ଚିହ୍ନି କେହି ତାଙ୍କୁ କଷ୍ଟ ଦେଲେ ନାହିଁ। ବରଂ ସନ୍ଧ୍ୟାବେଳେ ସେଇ ବଟଗଛ ତଳେ ବସି ତାଙ୍କ ଆସିବାକୁ ଅପେକ୍ଷା କରୁଥିଲେ। ଏକ ଦିନ ବୁଢ଼ା ଗୁରୁତର ଅସୁସ୍ଥ ହେଲେ। ସେ ଜଙ୍ଗଲକୁ ଆସିଲେ ନାହିଁ। ମାଙ୍କଡ଼ମାନେ ଗାଁକୁ ଆସିଲେ, କିନ୍ତୁ କିଛି ଭାଙ୍ଗିଲେ ନାହିଁ। ସେମାନେ ବୁଢ଼ାର ଘର ଆଗରେ ଚୁପଚାପ ବସି ରହିଲେ। ଗାଁ ଲୋକେ ସେ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଲେ। ସେହି ଦିନ ପରେ କେହି ମାଙ୍କଡ଼ମାନଙ୍କୁ ଶତ୍ରୁ ଭାବିଲେ ନାହିଁ। ଗାଁର ବୁଢ଼ା କହୁଥିଲେ, ମନୁଷ୍ୟ ହେଉ କି ପଶୁ, ପ୍ରେମ ଦେଲେ ସମସ୍ତେ ପ୍ରେମ ଫେରାଇ ଦିଅନ୍ତି।